ଓଡ଼ିଶାରେ କୋଭିଡ୍ ପରିଚାଳନାର ଅସଲ ଗୁମର ଖୋଲିଲା ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏଡିଟୋରିଆଲ୍। ସାରା ଦେଶରେ ଓଡ଼ିଶାର କୋଭିଡ୍ ପରିଚାଳନା ସବୁଠୁ ଭଲ। ସଂକ୍ରମଣ ହାର କମ୍, ମୃତ୍ୟୁ ହାର ବି ଅନ୍ୟ ରାଜ୍ୟ ତୁଳନାରେ କମ୍। ଏପରିକି ପ୍ରଥମ ଲହରଠାରୁ ଭୟାନକ ଦ୍ୱିତୀୟ ଲହରରେ ମଧ୍ୟ କମ୍ ରହିଛି ସିଏଫ୍ଆର୍। ଏହା ସତ ନା ରାଜ୍ୟ ସରକାରଙ୍କ ଡାଟା ମ୍ୟାନେଜମେଣ୍ଟର ମିରାକଲ୍? କ'ଣ ରହିଛି ଏହା ପଛର ରହସ୍ୟ? କୋଭିଡ୍ର ଦ୍ୱିତୀୟ ଲହର ସାରା ଭାରତରେ ଯେଉଁ ଆତଙ୍କ ସୃଷ୍ଟି କରିଛି ଏବଂ ଅନେକ ମୂଲ୍ୟବାନ ଜୀବନ ନେଇଛି, ସେ ବାବଦରେ ତଥ୍ୟ କାହାକୁ ଅଜଣା ନାହିଁ। ଦେଶର ବିଭିନ୍ନ ରାଜ୍ୟରେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ କିନ୍ତୁ ଚିତ୍ର ଅଲଗା। ତେବେ ଏ ଚିତ୍ର ତିଆରି କରିଛନ୍ତି ନିଜେ ଓଡ଼ିଶା ସରକାର। ସରକାରଙ୍କ ତଥ୍ୟ ମୁତାବକ ରାଜ୍ୟରେ ସିଏଫ୍ଆର୍ ବା କେସ୍ ଫାଟାଲିଟି ରେଟ୍ ରହିଛି ଦେଶର ଅନ୍ୟ ସବୁ ରାଜ୍ୟଠାରୁ ଢେର କମ୍। କେବଳ କମ୍ ନୁହେଁ, ବରଂ ଗତବର୍ଷ ରାଜ୍ୟ ସମ୍ମୁଖୀନ ହୋଇଥିବା ପ୍ରଥମ ଲହରର ସିଏଫ୍ଆର୍ ଠାରୁ ବି ଆଶ୍ଚର୍ଯ୍ୟଜନକ ଭାବରେ ଆହୁରି କମ୍। ସରକାରଙ୍କ ତଥ୍ୟ ଅନୁସାରେ ଦ୍ୱିତୀୟ ଲହରରେ ରାଜ୍ୟର କେସ୍ ଫାଟାଲିଟି ରେଟ୍ ରହିଛି ମାତ୍ର 0.4%, ଯାହା କେବଳ କେରଳ ଓ ମିଜୋରାମକୁ ଛାଡ଼ି ଅନ୍ୟ ସବୁ ରାଜ୍ୟ ତୁଳନାରେ କମ୍। ଗତ 15 ଦିନ ଭିତରେ ଓଡ଼ିଶାର ହାରାହାରି କେସ୍ ଫାଟାଲିଟି ରେଟ୍ ରହିଛି ମାତ୍ର 0.16%। ଗୁରୁବାର ବା ମେ 20 ତାରିଖ ଦିନ ରାଜ୍ୟରେ ସର୍ବାଧିକ 25 ଜଣଙ୍କର କୋଭିଡ୍‌ରେ ମୃତ୍ୟୁ ହୋଇଥିବାର ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହା ପୂର୍ବରୁ ରାଜ୍ୟରେ ଦୈନିକ ସର୍ବାଧିକ କୋଭିଡ୍ ମୃତ୍ୟୁ ସଂଖ୍ୟା ଥିଲା 22। ଗତବର୍ଷର ସଂଖ୍ୟା ସହିତ ଚଳିତ ବର୍ଷର ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ମୋଟ କୋଭିଡ୍ ମୃତ୍ୟୁ ରହିଛି 2403। ଦ୍ୱିତୀୟ ଲହରରେ ମାତ୍ର 485 ଜଣ କୋଭିଡ୍‌ରେ ପ୍ରାଣ ହରାଇଥିବା ସରକାରୀ ଭାବରେ ଘୋଷଣା କରାଯାଇଛି। ଦ୍ୱିତୀୟ ଲହରରେ ଯେଉଁଠି ଦୈନିକ ସଂକ୍ରମଣ ସଂଖ୍ୟା 10,000 ଏପରିକି 11,000ରୁ ଅଧିକ ରହୁଥିବା ସରକାରୀ ତଥ୍ୟ କହୁଛି, ସେଠି କେସ୍ ଫାଟାଲିଟି ରେଟ୍ ଏତେ କମ୍ ରହିବା ତଥ୍ୟ ଉପରେ ସୃଷ୍ଟି କରୁଛି ସନ୍ଦେହ। ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ରାଜସ୍ଥାନ ଓ ପଞ୍ଜାବ ଭଳି ରାଜ୍ୟରେ ଯେଉଁଠି ଓଡ଼ିଶା ଭଳି ବା ଓଡ଼ିଶାଠାରୁ କମ୍ ଦୈନିକ ସଂକ୍ରମଣ ରହିଛି, ସେଠି କେସ୍ ଫାଟାଲିଟି ରେଟ୍ ଓଡ଼ିଶାଠାରୁ ଢେର ଅଧିକ ରହିଛି ଏବଂ ଢେର ଅଧିକ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଥିବା ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶାରେ କୋଭିଡ୍ ମୃତ୍ୟୁର ସଂଖ୍ୟାକୁ ନେଇ କରାଯାଇଛି କିଛି କାରସାଦି। ସରକାର ମୃତକ ଓ ସେମାନଙ୍କ ପରିବାରର ଭାଗ୍ୟ ସହିତ ଖେଳୁଥିବା ବେଳେ ଏ ବାବଦରେ କିନ୍ତୁ ସତ ବଖାଣୁଛି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମଶାଣି। ଦୈନିକ ମଶାଣିରେ ଦାହ କରାଯାଉଥିବା କୋଭିଡ୍ ମୃତକଙ୍କ ଶବ ଓ ଆଖପାଖରେ ଥିବା ସେମାନଙ୍କ ପରିବାରବର୍ଗଙ୍କ ଉପସ୍ଥିତି ସରକାରଙ୍କର ସବୁ କାରସାଦିର ପର୍ଦ୍ଦାଫାସ କରିଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦୈନିକ ପ୍ରତି ଘଣ୍ଟାରେ ମଶାଣିକୁ ସତ୍କାର ପାଇଁ ଆସୁଥିବା ମୃତଦେହଗୁଡ଼ିକ ଏବେ ଖୋଲି ଦେଉଛନ୍ତି ରାଜ୍ୟ ସରକାରଙ୍କ ସତ ମିଛର ମୁଖ। ଏପଟେ ରାଜ୍ୟର ଅନେକ ସ୍ଥାନରେ କୋଭିଡ୍ ମୃତକଙ୍କ ଦାହ ପାଇଁ ମଶାଣିରେ ଭିଡ଼ ଲାଗୁଥିବା ବେଳେ ସରକାର ମୃତକଙ୍କ ସଂଖ୍ୟା କମ୍ ଦେଖାଇବାରେ ଲାଗିଛନ୍ତି। ଏହାଦ୍ୱାରା ସରକାର କ'ଣ ଲାଭ ପାଉଛନ୍ତି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାରଣ ସରକାରଙ୍କ ଏ ଫନ୍ଦି କେନ୍ଦ୍ର ସରକାରଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ ପାଖରେ ନିଶ୍ଚୟ ଧରାପଡ଼ିବ, ଯେଉଁଠି ମୃତକଙ୍କର ସମସ୍ତ ତଥ୍ୟ ମିଳିଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।